ପ୍ରାକୃତିକ ପରିବେଶରେ ଭରପୁର ଓଡ଼ିଶାର ସ୍ୱର୍ଗ କୋରାପୁଟ। ଏହି କୋରାପୁଟରେ ପ୍ରଥମ ଆଇଏଫ୍ଏସ୍ ଅଫିସର ହୋଇପାରିଛନ୍ତି ଜଣେ କୋରାପୁଟିଆ ଯୁବକ ନାଗରାଜୁ। ୟୁପିଏସ୍ସିର ପ୍ରକାଶିତ ଫଳରେ ସେ ସର୍ବଭାରତୀୟ ସ୍ତରରେ 40ତମ ର୍ୟାଙ୍କ ରଖିଛନ୍ତି। ଏହି ସଫଳତା ତାଙ୍କୁ ଏତେ ସହଜରେ ମିଳିନି, ଚାରି ଚାରିଥର ଶେଷ ସୋପାନରେ ପହଞ୍ଚି ମଧ୍ୟ ହାରିଥିଲେ। ଆଉ ଏହି ସମୟରେ ଅନେକ ଆଶାୟୀଙ୍କ ମନରେ ଆସେ ପଶ୍ଚାତ୍ତାପ। ପାଇଥିବା ଉଚ୍ଚ ଦରମାର ଚାକିରି ଛାଡ଼ି ସିଭିଲ ସର୍ଭିସରେ ଯୋଗ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିବା ଆଉ ବାରମ୍ବାର ବିଫଳ ହେବା ଏକ ପ୍ରକାର ହତାଶା ଭାବ ମାଡ଼ିବସେ। ହେଲେ ନିଜର ସାଧନା ଆଉ ସଫଳତା ପାଇବାର ଇଚ୍ଛା ସହ ଧୈର୍ଯ୍ୟ ଆଜି ତାଙ୍କୁ ଦେଇଛି ସଫଳତା। ଆଜି ରିଲିଜ୍ ହୋଇଥିବା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ 2021 ଫାଇନାଲ ରିଜଲ୍ଟସରେ ମୋର ଅଲ୍ ଇଣ୍ଡିଆ ରାଙ୍କ 40 ଆସିଛି। ମୋର ଜର୍ନି କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରୁ ଆରମ୍ଭ ହୋଇଥିଲା। ତାପରେ ମୁଁ ବିଶାଖାପଟ୍ଟନମରେ ଶ୍ରୀ ଚୈତନ୍ୟରେ ପଢ଼ିଛି। ଅଣ୍ଡର ଗ୍ରାଜୁଏସନ୍ ମୁଁ IIT ଖଡ଼ଗପୁରରୁ କରିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ। 2014ରେ ମୁଁ ଯେବେ ପାସ୍ ଆଉଟ୍ ହେଲି, ତାପରେ ମୁମ୍ବାଇରେ ଗୋଟେ ଇନ୍ଭେଷ୍ଟମେଣ୍ଟ ମ୍ୟାନେଜମେଣ୍ଟ ଫର୍ମରେ 3 ବର୍ଷ ମୁଁ ଚାକିରି କରିଲି। ତାପରେ 2017ରେ ମୁଁ ରିଜାଇନ୍ କରିକି ଦିଲ୍ଲୀ ଆସିଲି, ମୋ ପ୍ରିପାରେସନ୍ ଷ୍ଟାର୍ଟ। ଖଡ଼ଗପୁର IIT ଇଞ୍ଜିନିୟରିଂ କରିବା ପରେ ବମ୍ବେରେ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। କୋରାପୁଟ ଭଳି ଏକ ଉପାନ୍ତ ଅଞ୍ଚଳରୁ ନିଜ ଉଦ୍ୟମରେ IIT ଖଡ଼ଗପୁରରେ ଅଧ୍ୟୟନ କରି ସେହି ଅନୁଷ୍ଠାନରେ ଅଧ୍ୟାପନାର ସୁଯୋଗ ପାଇଥିଲେ ନାଗରାଜୁ। ପ୍ରଶାସନିକ ସେବାରେ ଯୋଗ ଦେବାର ସଂକଳ୍ପ ତାଙ୍କୁ ବେସରକାରୀ ଚାକିରି ଭିତରୁ ବାହାରି ଆସିବା ପାଇଁ ପ୍ରେରିତ କରିଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା UPSC ଯାତ୍ରା। କୋରାପୁଟ ମୁତ୍ୟାଲୁମା ମନ୍ଦିରର ପୂଜକ ତଥା ବରିଷ୍ଠ ଆଇନଜୀବୀ କେ ବାଲକୃଷ୍ଣାଙ୍କ ସୁପୁତ୍ର ହେଉଛନ୍ତି କେ ନାଗରାଜୁ। ମା ରୁକ୍ମିଣୀ ଦେବୀଙ୍କ ପ୍ରେରଣା ପାଇ ସେ 5 ବର୍ଷର ସଂଘର୍ଷ ପରେ ଚାଖିଛନ୍ତି ସଫଳତାର ସ୍ୱାଦ। ମୋ 5 ବର୍ଷର ଏଇ ସିଭିଲ ସର୍ଭିସେସ ପ୍ରିପାରେସନ ଏଠି ଷ୍ଟାର୍ଟ ହେଲା, ଆଉ ଇଏ 5 ବର୍ଷର ପରିଶ୍ରମର ଆଜି ମୋତେ ସଫଳତା ମିଳିଛି। ଏହି ବିଜୟରେ ମୋର ପ୍ୟାରେଣ୍ଟସର ବହୁତ ସପୋର୍ଟ ରହିଛି। ତାଙ୍କର ଯୋଗଦାନର ବିନା ମୁଁ ଆଜି ଏ ସ୍ଥିତିରେ ପହଞ୍ଚି ପାରିନଥାନ୍ତି। ଅଧିକ ତାଲିମ ପାଇବା ପାଇଁ ଚାକିରି ଛାଡ଼ି ଦିଲ୍ଲୀ ଗଲେ। 5 ବର୍ଷର ପ୍ରୟାସ କରିବା ପରେ ଚତୁର୍ଥ ଥର ପରୀକ୍ଷା ଦେଲେ ଆଉ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ IFSରେ ସର୍ବଭାରତୀୟ ସ୍ତରରେ 40ତମ ସ୍ଥାନ ରଖି କୋରାପୁଟକୁ ଗର୍ବିତ କଲେ। ଚାରିଥର ଦେଇଥିବା ପରୀକ୍ଷାରେ 2-2 ଥର ଚୂଡ଼ାନ୍ତ ମୌଖିକ ପରୀକ୍ଷା ପର୍ଯ୍ୟନ୍ତ ଯାଇ ମଧ୍ୟ ଅକୃତକାର୍ଯ୍ୟ ହୋଇଥିବା ନାଗରାଜୁଙ୍କ ଏହି ସଫଳତାରେ କୋରାପୁଟ ସହରବାସୀ ଖୁସି ବ୍ୟକ୍ତ କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କୋରାପୁଟ ଯେମିତି ଗୋଟେ ବଢ଼ିଆ ନ୍ୟାଚୁରାଲ ଜାଗାରୁ ଆସିକି ମୁଁ ଆଜି ଗୋଟେ IFS ଅଫିସର ହେଇଛି, ଯେଉଁଟା ମୋ ପାଇଁ ଆଉ କୋରାପୁଟ ପାଇଁ ଗୋଟେ ଗର୍ବନୀୟ ବିଷୟ। ଭାରତ ସରକାର ମୋତେ ଯେଉଁ ବି ରାଜ୍ୟରେ କାମ କରିବା ଅବସର ଦେବ, ସେଠି ଭଲରେ କାମ କରିକି କୋରାପୁଟର ଆଉ ଓଡ଼ିଶାର ନାଁ ରଖିବ। କୋରାପୁଟରୁ ସୂର୍ଯ୍ୟ ନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।